ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅନ୍ତ ପାଇଁ ଭାରତର ଉଦ୍ୟମ ଆରମ୍ଭ ହୋଇଛି। ମସ୍କୋରେ ପିସ୍ ପ୍ଲାନ୍ ପ୍ରସଙ୍ଗରେ ରୁଷିଆର ନିରାପତ୍ତା ପରିଷଦର ସଚିବ ସର୍ଜେଇ ସୋଇଗୁଙ୍କ ସହିତ ଆଲୋଚନା କରିଛନ୍ତି ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ୍ ଡୋଭାଲ। ଯୁଦ୍ଧର ପରିସମାପ୍ତି ପାଇଁ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କ ସହିତ ଆଲୋଚନା କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ କ୍ଷେତ୍ରରୁ ବାହାରି ଶାନ୍ତିପୂର୍ଣ୍ଣ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଉଦ୍ୟମ କରିବ। ଭାରତର ପ୍ରସ୍ତାବକୁ ଦୁଇ ଦେଶ ଗ୍ରହଣ କରିବେ କି ନାହିଁ ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ଯୁଦ୍ଧର ଅବସାନ ଦିଗରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବର୍ଲିନ୍ରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭ୍ରୋଭ୍ଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏସ୍ ଜୟଶଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷିଆ ଏବଂ ୟୁକ୍ରେନ୍ ଗସ୍ତ ସମୟରେ ଭାରତର ଭୂମିକା ସ୍ପଷ୍ଟ ହୋଇଥିଲା। ପୁଟିନ୍ ବି କହିଛନ୍ତି ଯୁଦ୍ଧର ପରିସମାପ୍ତି ପାଇଁ ଯେଉଁ ତିନୋଟି ରାଷ୍ଟ୍ର ଲଗାତାର ଉଦ୍ୟମ କରିଆସୁଛନ୍ତି ସେମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। 2 ବର୍ଷ 6 ମାସରୁ ଅଧିକ ସମୟ ହେଲାଣି ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି। ତଥାପି ଏପର୍ଯ୍ୟନ୍ତ ଯୁଦ୍ଧର ପରିସମାପ୍ତି ଘଟୁନାହିଁ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଭାରତର ଉଦ୍ୟମ ଆରମ୍ଭ ହୋଇଯାଇଛି। ଅଜିତ୍ ଡୋଭାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ପିସ୍ ମେକର ଭୂମିକା ନେବ ଭାରତ। ଆଉ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା, ପୁଟିନ୍ ସଙ୍କେତ ଦେଇଥିଲେ, ଯେଉଁ ସଙ୍କେତ ଥିଲା ଶାନ୍ତି ପାଇଁ, ଅର୍ଥାତ୍ ସେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଭାରତର ନାଁ ମଧ୍ୟ ନେଇଥିଲେ। 3 ରାଷ୍ଟ୍ର ଭିତରୁ ଭାରତ ହେଉଛି ଅନ୍ୟତମ ରାଷ୍ଟ୍ର ଯିଏ ଯଦି ଆଲୋଚନା କରିବ ହୁଏତ ଶାନ୍ତି ଫେରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରାୟ ଆପଣ ଦେଖୁଛନ୍ତି ଯାହା ସମାପ୍ତ ହେବାର ନାଁ ଧରୁନାହିଁ, ଯାହାକୁ ନେଇ ଆଲୋଚନା ହେଉଛି, ବୈଠକ ହୋଇଛି, ସବୁକିଛି ଫେଲ୍ ମାରିଛି, କିନ୍ତୁ ଭାରତ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ ହୋଇପାରେ କି ଏବେ ସମସ୍ତଙ୍କ ନଜର ଅଛି। ଭାରତ ଯେଉଁ ଆଲୋଚନା କରୁଛି ତାହା କିଭଳି ଭାବେ ସଫଳ ହେବ, କାରଣ 2 ବର୍ଷ 6 ମାସ ଅର୍ଥାତ୍ ପାଖାପାଖି 3 ବର୍ଷ ହେବ କାଳ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି, ଆଉ ଏ ଯୁଦ୍ଧର ଅନ୍ତ ହେବ କି ବର୍ତ୍ତମାନ ଭାରତ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଯୁଦ୍ଧରେ ଆମେରିକାର ଷ୍ଟାଣ୍ଡକୁ ନେଇ ଅନେକ ସମୟରେ ଆଲୋଚନା ହେଉଛି, ଯିଏ ସବୁବେଳେ ୟୁକ୍ରେନ୍ ସାଙ୍ଗରେ ରହିଛି, କାରଣ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସମସ୍ତେ ଭାବିଥିଲେ ଖୁବ୍ ଶୀଘ୍ର ଏ ଯୁଦ୍ଧର ସମାପ୍ତି ହେବ, କାରଣ ରୁଷ ଏକ ଶକ୍ତିଶାଳୀ ରାଷ୍ଟ୍ର। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଲେ କିଭଳି ଭାବେ ଆମେରିକା ଡବଲ୍ ଷ୍ଟାଣ୍ଡାର୍ଡ ନୀତି ସାମ୍ନାକୁ ଆସିଥିଲା, ତା'ର ଅନେକ ସମୟରେ ଶାନ୍ତି କଥା କହୁଥିବା ଆମେରିକା ସବୁବେଳେ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ୟୁକ୍ରେନ୍କୁ, କିନ୍ତୁ ଏ କ୍ଷେତ୍ରରେ ଭାରତ ଯେତେବେଳେ ଆଗକୁ ଆସିଛି, ଭାରତ ହୁଏତ ଏ ଆଲୋଚନାରେ ସଫଳ ହେବ କି ବା ପୁଣି ଥରେ ଶାନ୍ତି ଫେରିବ କି ଯୁଦ୍ଧ ସମାପ୍ତି ହେବ କି ଉପରେ ସମସ୍ତଙ୍କ ନଜର ଅଛି। ଆଉ ଆ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଯେତେବେଳେ ଯାଇଥିଲେ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ, ତା ପରବର୍ତ୍ତୀ ସମୟରେ ଏ ବୁଝାମଣା କେତେ ଦୂର ସଫଳ ହେବ, ଯେତେବେଳେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ୍ ଡୋଭାଲଙ୍କ କଥା ଉଠୁଛି, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ କି ବା ଜୟଶଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ କି, ଆଲୋଚନା କିଭଳି ଭାବେ ସଫଳ ହେବ ଆମର ସମସ୍ତଙ୍କ ନଜର ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଏ ଯୁଦ୍ଧରେ କେବଳ ସେନାବାହିନୀର ଯେଉଁମାନେ ଅଛନ୍ତି ଯବାନ ସେମାନେ ନୁହନ୍ତି, ଅନେକ ସିଭିଲିଆନଙ୍କର ପ୍ରାଣ ଯାଇଛି। ଆମେ ଦେଖିଛୁ କିଭଳି ଭାବେ ମହିଳା ଶିଶୁ ଏ ସମସ୍ତେ ବେଘର ହୋଇଛନ୍ତି, ଅନେକଙ୍କ ଜୀବନ ଯିବା ସହିତ ପୁରା ରାଷ୍ଟ୍ର ସମୂହ ଉପରେ ବା ବିଶ୍ୱ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ରହିଛି। ଅର୍ଥନୈତିକ ସ୍ତରରେ କଥା କୁହନ୍ତୁ ବା ଅନେକ ସମୟରେ ଆମେ ଦେଖିବୁ କିଭଳି ଭାବେ ଏହାର ଗୋଟେ ବଡ଼ ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି, ବିଭିନ୍ନ ରାଷ୍ଟ୍ର ଉପରେ ପଡ଼ିଛି।